ଯାଦୁ କୁଣ୍ଡିଆଣ ହୋଇଛି କି? ଗୋଟିଏ ଥର ଲଗାଇବା ମାତ୍ରେ ମୂଳରୁ ଶେଷ ହୋଇଯିବ। ବର୍ଷା ଦିନ ହେଉ କି ଗରମ ଦିନ ହେଉ କିମ୍ବା ସେ ଶୀତ ଦିନ ହେଉ, ବହୁତ ସମୟରେ ଗରମରୁ ଝାଳ ବାହାରିକି ହେଉ କି ବର୍ଷା କାରଣରୁ ଇନଫେକ୍ସନ ହୋଇ ଶରୀରରେ କୁଣ୍ଡାଇ ହେବା ଆରମ୍ଭ ହୋଇଥାଏ। ଯଦି ଏହାକୁ ସମୟ ଥାଉ ଥାଉ ଆମେ ଯତ୍ନ ନ ନେବା, ଏହା ବହୁତ ଭୟଙ୍କର ହୋଇଯାଏ। ଆଜି ଆମେ ଆପଣଙ୍କ ପାଇଁ ଏମିତି କିଛି ଉପାୟ ନେଇ ଆସିଛୁ, ଯାହା ବିଲକୁଲ ପ୍ରାକୃତିକ ଅଟେ। ଘରର ଜିନିଷରେ ତିଆରି ହୋଇଯାଏ। କୌଣସି ଅଧିକ ଜିନିଷ ବି ଆବଶ୍ୟକ ପଡିବ ନାହିଁ ଆଜ୍ଞା। ଯଦି ଆପଣ ମେଡିସିନ ଖାଇ ଖାଇ ଥକି ଯାଉଛନ୍ତି, ତେବେ ଏହି ରେମେଡିକୁ ନିଶ୍ଚୟ ଆପଣାନ୍ତୁ ତ ଆପଣ ଦେଖିବେ, ଏହା ଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ଫାଇଦା ମିଳିବ। ଏଥିରେ ଅଧିକ ପରିଶ୍ରମ କରିବାକୁ ପଡିବ ନାହିଁ। ଥରେ ଯଦି ବନାଇ ରଖିଦେବେ, ତାହା ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ଯଦି ଆପଣଙ୍କୁ କୁଣ୍ଡିଆ ସମସ୍ୟା ଅଛି, ଯାଦୁ ସମସ୍ୟା ଅଛି, ଆଉ ଯଦି ଶରୀରରେ କେଉଁଠି ପାଣି ଜମି ଲାଲ ହେଉଛି, ସେତେବେଳେ ଆମ ମନ କୁହେ ଖାଲି କୁଣ୍ଡାଇବା ପାଇଁ। ତା ଦ୍ୱାରା ତାର ନସି ଅନ୍ୟ ସ୍ଥାନରେ ଲାଗି ପୁଣି ହେବାକୁ ଲାଗେ। ଯଦି ସେହି ହାତ ହୋଇ କାହାକୁ ହାତ ଲଗାଇ ଦିଅନ୍ତି, ତାଙ୍କୁ ବି ହେବାର ବହୁତ ସମ୍ଭାବନା ଥାଏ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ହୋଇଥାଏ। ଏମିତି ହୋଇ ସାରା ଶରୀରରେ ହୋଇଯାଏ। ସେଥିପାଇଁ ପ୍ରଥମେ ନେବା କଲରା। କଲରାକୁ ଆମେ ଭଲ ଭାବରେ ଧୋଇ ନେବା। ତାକୁ ଛୋଟ ଛୋଟ କରି କାଟି ନେବା। ଛୋଟ କଲରା ଯଦି ଥିବ, ତେବେ ଦୁଇଟି ନେବେ। ସେଥିରେ ପାଣି ଟିକେ ଦେଇ ଗ୍ରାଇଣ୍ଡରରେ ଚିକଣ କରି ପେଷ୍ଟ ପ୍ରସ୍ତୁତ କରିନେବେ। ଯେଉଁ ବ୍ୟକ୍ତି ଔଷଧ ଖାଇ ଖାଇ ଥକି ପଡିଲେଣି, ସେ ଏହାକୁ ଆପଣାନ୍ତୁ। ଆଉ ଗୋଟିଏ ଉପାୟ ହେଉଛି, ଦେଶୀ କର୍ପୂରକୁ ଗୁଣ୍ଡ କରି ସେଥିରେ ନଡିଆ ତେଲ ମିଶାଇ କୁଣ୍ଡିଆନ ଯାଦୁ ହୋଇଥିବା ସ୍ଥାନରେ ଲଗାଇ ପାରିବେ। ଗାଧୋଇବା ପରେ ଭଲ ଭାବରେ ଶରୀରକୁ ପୋଛି ହୋଇ କପଡା ପିନ୍ଧିବେ। ଆଉ ଯଦି ଶରୀର ଓଦା ଥିବା ସମୟରେ ଆପଣ କପଡା ପିନ୍ଧିବେ, ଏହିପରି କୁଣ୍ଡିଆଣ, ଯାଦୁ, କାଛୁ ସମସ୍ୟା ଅଧିକ ଦେଖାଯିବ।